आकर्षित करुछि मिनिएचर आर्ट, मेडिसिन खोल, आइसक्रीम स्टिक, डीएसएलरे सुंदर सुंदर कलाकृति, एभळि आर्ट करि एबे चर्चारे भुवनेश्वर लिंगराज महास्वार। लॉकडाउन रे घरे रही निज भितर थिबा अंतर्निहित कला को प्रस्फुटित करि पारछन्ति से। निज हातरे आंकुछन्ति विभिन्न चित्र, तेजपत्र रुटी काजू उपरे मां दुर्गांकर मिनिएचर आर्ट करछन्ति। सेहिपरि ओडिशार कला संस्कृति और विभिन्न पशुपक्षी को मध्य निज चित्ररे स्थान देछन्ति से। पेशारे लिंगराज सेवायत होइथिबा बेले निशारे से जणे मिनिएचर आर्टिस्ट, तेबे लिंगराज को एही कला देखिबा को जेते सुंदर सेतिकि चित्ताकर्षक। ସେଇଟା ଫାର୍ଷ୍ଟ ମୁଁ କରିଥିଲି ଆଲମଣ୍ଡରେ, ଗୋଟେ ଛୋଟଟେ କରିଥିଲି, ସେଇଟା ମୋ ସୋସିଆଲ ମିଡ଼ିଆ ପେଜ୍ରେ ସେୟାର କରିଥିଲି। ସେଇଟା ବହୁତ ଲୋକ ପସନ୍ଦ କରିଥିଲେ, ବହୁତ ହି ପ୍ରଶଂସା ପାଇଥିଲି, ଯେହେତୁ ଛୋଟ ଏତେ ବୋଲି ୟୁନିକ୍ ଜିନିଷ ବୋଲି ଲୋକ ସମସ୍ତେ ବହୁତ ଲାଇକ୍ କରିଥିଲେ। ତ ମୁଁ ସେଇଠୁ ହିଁ ଆଇଡ଼ିଆ ଆସିଥିଲା ଯେ ମୁଁ ଏବେଠୁ ଛୋଟ ଛୋଟ ଜିନିଷରେ କେଉଁ କେଉଁ ଜିନିଷରେ ଟ୍ରାଏ କରିହେବ, ପେଣ୍ଟିଂ କରିହେବ, ତ ସେଇଦିନ ହିଁ ଷ୍ଟାର୍ଟ କରିଛି। ଦେନ୍ ସବୁ ଛୋଟ ଛୋଟ ଜିନିଷରେ କଲି, ଲାଇକ୍ ଷ୍ଟୋନ୍ ହଉ, କଏନ୍ ହଉ, ଆଉ ବିସ୍କେଟ୍ ହଉ, ଚୁଇଙ୍ଗମ୍ ହଉ, ଆଇସକ୍ରିମ୍ ସ୍ପୁନ୍ ହଉ, ସେଇଠୁ ସବୁ ଷ୍ଟାର୍ଟ କରିଛି। ନାଇଁ ଏଇଟା ତ ପେଶା ନୁହଁ, ଏଇଟା ମୁଁ ଜଷ୍ଟ ମୋର ହବି, ଗୋଟେ ସଉକ ପାଇଁ କରେ। ଏହି ମିନିଏଚର୍ ଆର୍ଟ କରିବା ପାଇଁ ସେ କାହାଠାରୁ ପ୍ରଶିକ୍ଷଣ ନେଇନାହାନ୍ତି। ଆର୍ଟ ପାଇଁ ଥିବା ଦୁର୍ବଳତା ତାଙ୍କୁ ଜଣେ ଭଲ ଆର୍ଟିଷ୍ଟ ଭାବରେ ପରିଚିତ କରାଇଛି। ଲିଙ୍ଗରାଜଙ୍କୁ ଏହି ଆର୍ଟ କରିବା ପାଇଁ ଏକ ଘଣ୍ଟା ସମୟ ଲାଗିଥାଏ। ନିଜ କାମ ପାଇଁ ସୋସିଆଲ ମିଡ଼ିଆରେ ସେ ବେଶ୍ ଜଣାଶୁଣା ହେବା ପରେ ଏବେ ତାଙ୍କୁ ଆର୍ଟ ତିଆରି କରିବା ପାଇଁ ଅର୍ଡ଼ର ଆସିବା ଆରମ୍ଭ ହୋଇଛି ବୋଲି କହିଛନ୍ତି ଲିଙ୍ଗରାଜ ମହାସ୍ୱାର। ପ୍ଲାନିଂ ହଁ ରହିଛି, ସେମିତି ତ ପ୍ରଥମରୁ ତ ନଥିଲା, ଏଇଟା ମୁଁ ସଉକ ପାଇଁ କରୁଥିଲି, ବଟ୍ ଏବେ ଲୋକମାନେ ଅର୍ଡ଼ର ଦେବା ଷ୍ଟାର୍ଟ କଲାଣି ଯେ ସେମାନେ ଚାହୁଁଛନ୍ତି ତାଙ୍କୁ ଗୋଟେ ଗୋଟେ ଆର୍ଟ କରିକି ସେଲ୍ କରିବା। ମୁଁ ତ ପ୍ରଥମେ ଭାବିନଥିଲି, ବଟ୍ ଏବେ ଭାବୁଛି ଏଇଟା ଆଜ୍ ଏ ବିଜନେସ୍ ନେଇପାରିବି। ସମୟ ତ ଆଗରୁ ଲାଗୁନଥିଲା, ଏବେ ଲକଡାଉନ୍ ପିରିୟଡ଼ରୁ କାମ କିଛି ନଥିଲା, ଘରେ ଫ୍ରିରେ ବସିଥିଲି, ସେଥିପାଇଁ ଏଗୁଡ଼ାକ ହିଁ କରିଥିଲି। ଆଉ ଏଇ ମିନିଏଚର୍ରେ ବେଶୀ ସମୟ ଲାଗେନି, ହାର୍ଡ଼ଲି ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ହେଇଯାଏ ଗୋଟେ ଗୋଟେ। ଅଦରକାରୀ ଜିନିଷକୁ ଦେଉଛନ୍ତି ଜୀବନ୍ତ ରୂପ ଲିଙ୍ଗରାଜ। କଏନ୍ ଠାରୁ ଆରମ୍ଭ କରି ଚକୋଲେଟ୍, ମେଡିସିନ୍, ଆଇସକ୍ରିମ୍ କାଠି ସବୁକୁ ନିଜ ମିନିଏଚର୍ ଆର୍ଟରେ ସୁନ୍ଦର ଭାବରେ ଆଙ୍କିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।